ଜୟ ମାତା ଭଗବତୀ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୋର ଶିଷ୍ୟମାନେ, ମୋର ଅନୁଗାମୀମାନେ, ଆପଣ ସମସ୍ତଙ୍କୁ ମୁଁ ଦଶ ମହାବିଦ୍ୟା ସାଧକ, ଦେବୀ ସାଧକ ସୁଶାନ୍ତ ଗୁରୁଜୀ ଓଡ଼ିଆ ତନ୍ତ୍ର ବିଜ୍ଞାନକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ, ସୁଖରେ, ଶାନ୍ତିରେ ଥିବେ। ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି, ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବର ସହିତ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କ ସମସ୍ୟାକୁ ନେଇ ଉଚିତ ପରାମର୍ଶ ଦେବି। ବନ୍ଧୁଗଣ, ଆଜିର ତାରିଖରେ ଆପଣ କେବେ ହେଲେ ବି ଆପଣ ପରିବାରକୁ ନେଇ ଚିନ୍ତିତ ନାହାନ୍ତି, ଏ କଥା କେବେ କେହି କିଏ କହିପାରିବେ ନାହିଁ। ଆମେ ସମସ୍ତେ ସବୁବେଳେ ଆମ ପରିବାରକୁ ନେଇ ଚିନ୍ତାରେ ଥାଆନ୍ତି ଯେ ମୋ ଛୁଆମାନେ କେମିତି ଭଲ ପଢ଼ିବେ, କେମିତି ଭଲ ଜବ୍ କରିବେ, କେମିତି ଜୀବନରେ ସବୁ ସଫଳତାକୁ ହାସଲ କରିବେ, ଏମିତି ସବୁ ସବୁ ଜିନିଷ ଆମେ ଭାବିଥାନ୍ତି। କିନ୍ତୁ ଆଜିକାଲି ବର୍ତ୍ତମାନ ସମସ୍ୟା ଏମିତି ହେଇଯାଇଛି ଯେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ ଆମେ ଆମ ଛୁଆଙ୍କ ପ୍ରତି ସଚେତନ ହେବାକୁ ପଡ଼ିବ। ମୁଁ ଆଜି ସେମିତି ଗୋଟେ ବିଷୟ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ବିଷୟ ହେଉଛି ଯେ ବଶୀକରଣ ଉପରେ। ଆଜିକାଲି ବର୍ତ୍ତମାନ ଏମିତି ଏତେ ପ୍ରକାର ମାତ୍ରାରେ ବଶୀକରଣକୁ ନେଇ ସବୁ ଯୋଉଟାକି ଗୁପ୍ତ ରହିବା କଥା, ଯୋଉ ତଥ୍ୟ ଗୁଡ଼ାକ ଗୁପ୍ତ ଥିଲା, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆର ପ୍ରଚାର ହେବା ଦ୍ୱାରା, ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର ହେବା ଦ୍ୱାରା ବହୁତ କିଛି ଜ୍ଞାନୀ, କିଛି ମାନି, କିଛି ତନ୍ତ୍ର, କିଛି ଯନ୍ତ୍ର ଜାଣିଥିବା ଲୋକମାନେ ବଶୀକରଣକୁ ନେଇ ସବୁ ଗୁଡ଼ାକ ଗୁପ୍ତ କଥା ବାହାରି ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି, ଯଦ୍ୱାରା ତାକୁ ସମସ୍ତେ ଜୀବନରେ କିଏ କେତେବେଳେ ପ୍ରୟୋଗ କରୁଛନ୍ତି। ତ ଯଦ୍ୱାରା ସେଇଥିରେ ଆପଣଙ୍କର ଛୁଆର ମଧ୍ୟ କିଛି କ୍ଷତି ହେଇପାରେ। କାହିଁକି ନା ବଶୀକରଣ, ଆପଣ ଭାବୁଥିବେ ଇଏ ମୋ ଛୁଆର ଭୁଲ ଅଛି, କିନ୍ତୁ ପ୍ରକୃତରେ ସେଇଥିରେ କିଛି ଭୁଲ ନଥିବ। ଏଇ ଯୋଉ ଭଲ ପାଇବା, ଏଇ ଯୋଉ ସମସ୍ୟା, ଏସବୁକୁ ତନ୍ତ୍ର ଉପରେ ଯିଏ ବିଶ୍ୱାସ କରୁନାହାନ୍ତି କରୁନାହାନ୍ତି, କିନ୍ତୁ ମାନେ ବିଶ୍ୱାସ କରୁଛନ୍ତି ସେମାନେ ଠିକ ଜାଣିଛନ୍ତି ତାର କେମିତି ଭୟଙ୍କର ପରିଣାମ ଆସେ। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଛୁଆକୁ ସୁରକ୍ଷିତ ରଖିବା ପାଇଁ, ଆପଣଙ୍କ ଛୁଆଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ତାହେଲେ କୌଣସି ପ୍ରକାର ତନ୍ତ୍ର ମନ୍ତ୍ର ଯନ୍ତ୍ରର ପ୍ରଭାବ ଆପଣଙ୍କ ଛୁଆ ଉପରେ ନ ପଡ଼ିବ, ତା ପାଇଁ ପ୍ରତିକାର କରିବା କଥା ଆଜିର ତାରିଖରେ ସମସ୍ତଙ୍କ ପାଇଁ। ମୁଁ ଆପଣଙ୍କୁ ସେମିତି କିଛି ଗୋଟେ ତାବିଜ ଦେବି, ଯୋଉ ତାବିଜକୁ ପିନ୍ଧିଲା ପରେ, ଯୋଉ ତାବିଜକୁ ଆପଣ ଧାରଣ କଲା ପରେ, ଆପଣଙ୍କ ଛୁଆ ଧାରଣ କଲା ପରେ, ଆପଣଙ୍କୁ ସଂସାରର କୌଣସି ପ୍ରକାର ବଶୀକରଣ ବିଦ୍ୟା, ତନ୍ତ୍ର ବିଦ୍ୟା, ମୋହନ ବିଦ୍ୟାର ପ୍ରଭାବ ପଡ଼ିବ ନାହିଁ। ଆଉ ଆଜିକା ତାରିଖରେ ସମସ୍ତେ ସେଗୁଡ଼ାକ ପିନ୍ଧିବା କଥା। ନିଜକୁ ସୁରକ୍ଷା କରିବା ପାଇଁ, ନିଜ ଆତ୍ମାକୁ ସୁରକ୍ଷା କରିବା ପାଇଁ ଆମେ ସମସ୍ତେ ସୁରକ୍ଷା କବଚ, ଯୋଉଟା କି ପୂର୍ବ କାଳରେ କବଚ ବୋଲି କହୁଥିଲେ, ସମସ୍ତେ ଘରେ ଘରେ ତାକୁ ପିନ୍ଧୁଥିଲେ। ବିଭିନ୍ନ ଭୂତ, ପ୍ରେତ, ପିଶାଚ, ଡାହାଣୀ, ଡାକିନୀ, ଯୋଗିନୀ ସମସ୍ତଙ୍କ ପ୍ରକାର ପ୍ରକୋପରୁ ବଞ୍ଚିବା ପାଇଁ ଆଜିର ତାରିଖରେ ବି ଲୋକମାନେ ପିନ୍ଧଉଛନ୍ତି। କିଛି ଲୋକଙ୍କର ବିଶ୍ୱାସ ଅଛି, କିଛି ଲୋକଙ୍କର ବିଶ୍ୱାସ ନାହିଁ। ଯଦି ଆପଣଙ୍କର ତା ଉପରେ ବିଶ୍ୱାସ ଅଛି ଆଉ ଆପଣ ଚାହୁଁଛନ୍ତି ଯେ ସେମିତି କିଛି ଗୋଟେ କବଚ ଧାରଣ କରିବା ପାଇଁ, ଯଦ୍ୱାରା ଆପଣଙ୍କର ପରିବାର, ଆପଣଙ୍କ ଛୁଆ, ଆପଣଙ୍କର ପରିବାରରେ ଥିବା ସଦସ୍ୟମାନେ ସୁରକ୍ଷିତ ରହିବେ, ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ପଠେଇବି ଗୋଟେ ତାବିଜ, ଯୋଉ ତାବିଜକୁ ପିନ୍ଧିଲା ପରେ ଆପଣଙ୍କ ଉପରେ ସଂସାରର କୌଣସି ବଶୀକରଣ ଶକ୍ତି, କୌଣସି ପ୍ରକାର ମୋହନ ଶକ୍ତି, କୌଣସି ପ୍ରକାର ତନ୍ତ୍ର ଶକ୍ତିର ବାଧା, ତନ୍ତ୍ର ଶକ୍ତି ଆପଣଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ତ ବନ୍ଧୁଗଣ, ମୁଁ ଭାବୁଛି ଆପଣ ଆଜିର ବିଷୟକୁ ବୁଝିପାରିଥିବେ। ଯଦି ବୁଝିଛନ୍ତି, ତାହେଲେ ନିଜ ନିଶ୍ଚୟ କଣ୍ଟାକ୍ଟ କରିବେ। ଆଉ ଚ୍ୟାନେଲକୁ ଏକ୍ଜିଟ୍ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କ ଭିତରେ ଭିଡ଼ିଓକୁ ସେୟାର କରିବେ, ଯଦ୍ୱାରା ଏଇ ଭିଡ଼ିଓର ଲାଭ ସେମାନଙ୍କୁ ମଧ୍ୟ କିଛି ମିଳିପାରେ। ବନ୍ଧୁଗଣ, ଆଜି ପାଇଁ ଏତିକି। ଆଗାମୀ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖା ହେବି ନୂଆ ଚର୍ଚ୍ଚା, ନୂଆ ବିଷୟକୁ ନେଇ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବିଦାୟ ନେଉଛି। ଧନ୍ୟବାଦ। ଜୟ ମାତା ଭଗବତୀ।